ଚମ୍ପୁଆ ଅପହରଣ ହୋଇଥିବା ଶିଶୁକନ୍ୟା 4 ଦିନ ପରେ ଉଦ୍ଧାର। ଚମ୍ପୁଆ ଅଞ୍ଚଳରୁ ଶିଶୁକନ୍ୟା ଅପହରଣ ହୋଇଥିବା ଖବର ବେଶ୍ ଚର୍ଚ୍ଚାର ବିଷୟ ହୋଇଥିବା ବେଳେ ଅପହରଣର 4 ଦିନ ପରେ ଶିଶୁକନ୍ୟାଟି ଉଦ୍ଧାର ହୋଇଛି। ଚମ୍ପୁଆ ସହର ଏଲ୍ଆଇସି କଲୋନୀରୁ ଅପହରଣ ହୋଇଥିବା ଏକ ଶିଶୁକନ୍ୟା ଗତ 4 ଦିନ ପରେ କେନ୍ଦୁଝର ସଦର ଥାନା ଅନ୍ତର୍ଗତ ଯୋଗୀ ମଠରୁ ଉଦ୍ଧାର ହୋଇଛି। ଡ୍ରାଇଭର ମହାସଂଘର ସଦସ୍ୟମାନେ ଶିଶୁକନ୍ୟାଟିକୁ ଠାବ କରି ପୋଲିସକୁ ସୂଚନା ଦେଇଥିଲେ। ପୋଲିସ ପହଞ୍ଚି ଶିଶୁକନ୍ୟାଟିକୁ ଉଦ୍ଧାର କରିଛି। ଚମ୍ପୁଆ ଏଲ୍ଆଇସି କଲୋନୀର ଭଗବାନ ସିଂକୁଙ୍କ ଘରେ କିଛିଦିନ ହେବ ଜଣେ ଅଜଣା ବ୍ୟକ୍ତି ରହୁଥିଲେ। ଶିଶୁକନ୍ୟାଙ୍କ ବାପା ଲକ୍ଷ୍ମଣ ନାୟକଙ୍କ ସହ ସମ୍ପର୍କ ଯୋଡ଼ି ସେ ସ୍ଥାନୀୟ ଚମ୍ପୁଆ ଅଞ୍ଚଳରେ ହେଲ୍ପର କାମ କରୁଥିଲେ। ଗତ 26 ତାରିଖରେ ଲକ୍ଷ୍ମଣ ନିଜ ଝିଅକୁ ନେଇ ଶିରାପୁର ଛକରେ ଥିବା ଏକ ହାଣ୍ଡିଆ ଦୋକାନକୁ ଯାଇଥିଲେ। ସେହି ସମୟରେ ସେଠାରେ ସମ୍ପୃକ୍ତ ବ୍ୟକ୍ତି ମଧ୍ୟ ପହଞ୍ଚିଥିଲେ। ଉଭୟ ମିଶି ହାଣ୍ଡିଆ ପିଇଥିଲେ। ହାଣ୍ଡିଆ ପିଇ ସାରିବା ପରେ କିଛି ଦରକାରୀ ଜିନିଷ ଆଣିବା ନିମନ୍ତେ ଝିଅକୁ ହାଣ୍ଡିଆ ଦୋକାନରେ ଛାଡ଼ି ସେ ଚମ୍ପୁଆ ବଜାରକୁ ଯାଇଥିଲେ। ଏହାର ସୁଯୋଗ ନେଇ ସମ୍ପୃକ୍ତ ବ୍ୟକ୍ତି ଜଣକ ଶିଶୁକନ୍ୟାକୁ ସେଠାରୁ ନେଇ ଫେରାର ହୋଇଯାଇଥିଲେ। ଲକ୍ଷ୍ମଣ ଚମ୍ପୁଆ ବଜାରରୁ ଫେରି ଝିଅକୁ ବହୁ ଖୋଜାଖୋଜି କରିଥିଲେ, କିନ୍ତୁ ଝିଅ କିମ୍ବା ସମ୍ପୃକ୍ତ ବ୍ୟକ୍ତିକୁ ପାଇନଥିଲେ। ଅନେକ ଖୋଜାଖୋଜି କରିବା ପରେ ଝିଅକୁ ନ ପାଇବାରୁ ଚମ୍ପୁଆ ଥାନାରେ ଅଭିଯୋଗ କରିଥିଲେ। ଏନେଇ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲେ। କେନ୍ଦୁଝର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ପୋଲିସ ଟିମ୍ କେନ୍ଦୁଝର ସମେତ ମୟୂରଭଞ୍ଜ ଏବଂ ଝାଡ଼ଖଣ୍ଡର ପଶ୍ଚିମ ସିଂଭୂମ ଜିଲ୍ଲାରେ ଖୋଜାଖୋଜି କରିଥିଲେ। ଏ ସମ୍ପର୍କରେ ଗଣମାଧ୍ୟମରେ ଭାଇରାଲ ହେବା ପରେ ଯୋଗୀମଠ ଅଞ୍ଚଳର ଡ୍ରାଇଭର ମହାସଂଘର ସଦସ୍ୟମାନେ ଜଣେ ବ୍ୟକ୍ତିଙ୍କୁ ଘରୁ ଶିଶୁକନ୍ୟାକୁ ଠାବ କରି ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଚମ୍ପୁଆ ପୋଲିସ ଯୋଗୀମଠରେ ପହଞ୍ଚି ଶିଶୁକନ୍ୟାକୁ ଉଦ୍ଧାର କରିବା ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛନ୍ତି। ଶିଶୁକନ୍ୟାକୁ କାହିଁକି ଅପହରଣ କରାଯାଇଥିଲା ଏନେଇ ପୋଲିସ ତାର କାରଣ ଖୋଜୁଛି। ଚମ୍ପୁଆ ଅପହରଣ ହୋଇଥିବା ଶିଶୁକନ୍ୟା 4 ଦିନ ପରେ ଉଦ୍ଧାର। ଚମ୍ପୁଆ ଅଞ୍ଚଳରୁ ଶିଶୁକନ୍ୟା ଅପହରଣ ହୋଇଥିବା ଖବର ବେଶ୍ ଚର୍ଚ୍ଚାର ବିଷୟ ହୋଇଥିବା ବେଳେ ଅପହରଣର 4 ଦିନ ପରେ ଶିଶୁକନ୍ୟାଟି ଉଦ୍ଧାର ହୋଇଛି। ଚମ୍ପୁଆ ସହର ଏଲ୍ଆଇସି କଲୋନୀରୁ ଅପହରଣ ହୋଇଥିବା ଏକ ଶିଶୁକନ୍ୟା ଗତ 4 ଦିନ ପରେ କେନ୍ଦୁଝର ସଦର ଥାନା ଅନ୍ତର୍ଗତ ଯୋଗୀ ମଠରୁ ଉଦ୍ଧାର ହୋଇଛି। ଡ୍ରାଇଭର ମହାସଂଘର ସଦସ୍ୟମାନେ ଶିଶୁକନ୍ୟାଟିକୁ ଠାବ କରି ପୋଲିସକୁ ସୂଚନା ଦେଇଥିଲେ। ପୋଲିସ ପହଞ୍ଚି ଶିଶୁକନ୍ୟାଟିକୁ ଉଦ୍ଧାର କରିଛି। ଚମ୍ପୁଆ ଏଲ୍ଆଇସି କଲୋନୀର ଭଗବାନ ସିଂକୁଙ୍କ ଘରେ କିଛିଦିନ ହେବ ଜଣେ ଅଜଣା ବ୍ୟକ୍ତି ରହୁଥିଲେ। ଶିଶୁକନ୍ୟାଙ୍କ ବାପା ଲକ୍ଷ୍ମଣ ନାୟକଙ୍କ ସହ ସମ୍ପର୍କ ଯୋଡ଼ି ସେ ସ୍ଥାନୀୟ ଚମ୍ପୁଆ ଅଞ୍ଚଳରେ ହେଲ୍ପର କାମ କରୁଥିଲେ। ଗତ 26 ତାରିଖରେ ଲକ୍ଷ୍ମଣ ନିଜ ଝିଅକୁ ନେଇ ଶିରାପୁର ଛକରେ ଥିବା ଏକ ହାଣ୍ଡିଆ ଦୋକାନକୁ ଯାଇଥିଲେ। ସେହି ସମୟରେ ସେଠାରେ ସମ୍ପୃକ୍ତ ବ୍ୟକ୍ତି ମଧ୍ୟ ପହଞ୍ଚିଥିଲେ। ଉଭୟ ମିଶି ହାଣ୍ଡିଆ ପିଇଥିଲେ। ହାଣ୍ଡିଆ ପିଇ ସାରିବା ପରେ କିଛି ଦରକାରୀ ଜିନିଷ ଆଣିବା ନିମନ୍ତେ ଝିଅକୁ ହାଣ୍ଡିଆ ଦୋକାନରେ ଛାଡ଼ି ସେ ଚମ୍ପୁଆ ବଜାରକୁ ଯାଇଥିଲେ। ଏହାର ସୁଯୋଗ ନେଇ ସମ୍ପୃକ୍ତ ବ୍ୟକ୍ତି ଜଣକ ଶିଶୁକନ୍ୟାକୁ ସେଠାରୁ ନେଇ ଫେରାର ହୋଇଯାଇଥିଲେ। ଲକ୍ଷ୍ମଣ ଚମ୍ପୁଆ ବଜାରରୁ ଫେରି ଝିଅକୁ ବହୁ ଖୋଜାଖୋଜି କରିଥିଲେ, କିନ୍ତୁ ଝିଅ କିମ୍ବା ସମ୍ପୃକ୍ତ ବ୍ୟକ୍ତିକୁ ପାଇନଥିଲେ। ଅନେକ ଖୋଜାଖୋଜି କରିବା ପରେ ଝିଅକୁ ନ ପାଇବାରୁ ଚମ୍ପୁଆ ଥାନାରେ ଅଭିଯୋଗ କରିଥିଲେ। ଏନେଇ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲେ। କେନ୍ଦୁଝର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ପୋଲିସ ଟିମ୍ କେନ୍ଦୁଝର ସମେତ ମୟୂରଭଞ୍ଜ ଏବଂ ଝାଡ଼ଖଣ୍ଡର ପଶ୍ଚିମ ସିଂଭୂମ ଜିଲ୍ଲାରେ ଖୋଜାଖୋଜି କରିଥିଲେ। ଏ ସମ୍ପର୍କରେ ଗଣମାଧ୍ୟମରେ ଭାଇରାଲ ହେବା ପରେ ଯୋଗୀମଠ ଅଞ୍ଚଳର ଡ୍ରାଇଭର ମହାସଂଘର ସଦସ୍ୟମାନେ ଜଣେ ବ୍ୟକ୍ତିଙ୍କୁ ଘରୁ ଶିଶୁକନ୍ୟାକୁ ଠାବ କରି ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଚମ୍ପୁଆ ପୋଲିସ ଯୋଗୀମଠରେ ପହଞ୍ଚି ଶିଶୁକନ୍ୟାକୁ ଉଦ୍ଧାର କରିବା ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛନ୍ତି। ଶିଶୁକନ୍ୟାକୁ କାହିଁକି ଅପହରଣ କରାଯାଇଥିଲା ଏନେଇ ପୋଲିସ ତାର କାରଣ ଖୋଜୁଛି। ଚମ୍ପୁଆରୁ ପ୍ରଦୀପ ମହାନ୍ତଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।